ତାହେଲେ ଆପଣମାନେ ଜାଣିଥିବେ କି ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀଙ୍କ ମଧ୍ୟରେ ବିବାହ ବିଚ୍ଛେଦକୁ ନେଇ ବର୍ତ୍ତମାନ କୋର୍ଟରେ କେସ୍ ଚାଲିଛି। ତ ଏହାରି ମଧ୍ୟରେ ବର୍ଷାଙ୍କ ଜନ୍ମଦିନ ପଡ଼ିଥିଲା ଆଉ ଏଥିରେ ଅନୁଭବ ବର୍ଷାଙ୍କୁ ଶୁଭେଚ୍ଛା ଜଣାଇଥିଲେ ଆଉ ସେ କହିଥିଲେ କି ହୁଏତ ଆମେ ଦୁଇଜଣ ଭଲ ସ୍ୱାମୀ ସ୍ତ୍ରୀ ହୋଇନପାରୁ କିନ୍ତୁ ସବୁବେଳେ ଭଲ ବନ୍ଧୁ ଅଟୁ। ଆଉ ଏହାସହ ସେ ବର୍ଷାଙ୍କର ମଙ୍ଗଳ କାମନା କରିଛନ୍ତି ଓ କହିଛନ୍ତି କି ସେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି କି ବର୍ଷାଙ୍କୁ ସବୁବେଳେ ଭଗବାନ ଖୁସିରେ ରଖନ୍ତୁ ଆଉ ତାଙ୍କୁ ଦୁନିଆର ସବୁ ଖୁସି ମିଳୁ। ତ ଏହା ଟ୍ୱିଟ୍ କରିଛନ୍ତି ଅନୁଭବ ମହାନ୍ତି। ତାହେଲେ ବର୍ଷାଙ୍କ ଜନ୍ମଦିନରେ ଅନୁଭବ ତାଙ୍କୁ ଟ୍ୱିଟ୍ କରି ଏହିଭଳି ଭାବେ ଶୁଭକାମନା ଜଣାଇଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଅନୁଭବ ଓ ବର୍ଷାଙ୍କ ମଧ୍ୟରେ ବିବାଦ ଲାଗି ରହିଛି ଆଉ ବର୍ଷା ଓ ଅନୁଭବ ପରସ୍ପରଙ୍କୁ ଭଲ ପାଇ ବା ସୁଟିଂ ସେଟ୍ରୁ ଭଲ ପାଇ 2014 ମସିହାରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। କିନ୍ତୁ ପରସ୍ପରଙ୍କ ମଧ୍ୟରେ ବିବାଦ ଏତେ ବଢ଼ିଯାଇଥିଲା ଯେ ସେମାନେ ପରସ୍ପରଙ୍କଠାରୁ ଅଲଗା ହେବା ପାଇଁ କୋର୍ଟର ଦ୍ୱାରସ୍ଥ ହୋଇଥିଲେ ଆଉ ଅନୁଭବ ଓ ବର୍ଷାଙ୍କର କେସ୍ ବର୍ତ୍ତମାନ ସମୟରେ କୋର୍ଟରେ ବିଚାରାଧୀନ ଅବସ୍ଥାରେ ରହିଛି। ତ ଅନୁଭବ ବର୍ଷାଙ୍କ ସହିତ ରହିବା ପାଇଁ ଚାହୁଁନଥିଲା ବେଳେ ବର୍ଷା କିନ୍ତୁ ଅନୁଭବଙ୍କ ସହିତ ଜୀବନ ବିତେଇବା ପାଇଁ ଚାହିଁଛନ୍ତି। ତାହେଲେ ଏହାରି ମଧ୍ୟରେ ବର୍ଷାଙ୍କ ଜନ୍ମଦିନରେ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଅନୁଭବ ମହାନ୍ତି ଆଉ ସେ କହିଛନ୍ତି କି ହୁଏତ ଆମେ ଭଲ ସ୍ୱାମୀ ସ୍ତ୍ରୀ ହୋଇନପାରୁ କିନ୍ତୁ ସବୁବେଳେ ଭଲ ବନ୍ଧୁ ହୋଇ ରହିବ ଆଉ ବର୍ଷାଙ୍କ ଶୁଭକାମନା ଭଗବାନଙ୍କ ନିକଟରେ କରିଛନ୍ତି ଅନୁଭବ ମହାନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଲିଉଡ଼ର ଏହି ଜବରଦସ୍ତ ଯୋଡ଼ି କେମିତି ଲାଗନ୍ତି କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏହିଭଳି ଓଲିଉଡ଼ ସମ୍ବନ୍ଧିତ ଟିକେ ନେଇକି ଖବରଗୁଡ଼ିକ ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଆଜି ହିଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।